କେତେ ଦିନ ହେଲା ଖାଇବାକୁ ଦିଆଯାଏ ଟିକେ କୁହନ୍ତୁ। ମୁଁ ତ ପ୍ରଥମ ଦିନ ଦେଇନାହାନ୍ତି, ସେକେଣ୍ଡ ଦିନ ମୁଁ ଯାଇକି ଝଗଡ଼ା ଝଟି କରିକି ଆସିଲି। ମୁଁ ଠିଆ ହେଇକି ଘଣ୍ଟାଏ ଠିଆ ହେଲି, ପୁରା ଘଣ୍ଟାଏ ଠିଆ ହେଲା ପରେ ମୋତେ ଦେଲେ ନା, ମୁଁ ସବୁ ପାଟିଗୋଳ କରିକି ପଳେଇ ଆଇଲି। ମୋ ପଛ ଲୋକଙ୍କୁ ଦେଲେ, ଆମେ ଆଗେ ଠିଆ ହେଇଛୁ, ଦେଲେ ନା। ତାପରେ ଆଉ 2 ଦିନ ବିଲକୁଲ ଆସିନାହିଁ ମୋ ପାଖକୁ। କ'ଣ ପାଇଁ 2 ଦିନ ଆସିଲେ ମାନେ କ'ଣ ଭାବୁଛ, କ'ଣ ପାଇଁ ଆସୁନାହାନ୍ତି? ଆପଣ ଯେଉଁ କହିଲେ ମାନେ ଅନୁମାନ ସେଇଆ ଆମେ ଜାଣିପାରୁଛୁ। ଯେଉଁ କମ୍ପ୍ଲେନ୍ କଲି, କଲା ପରେ ଆପଣ ଆସିଥିଲେ, ଯେଉଁ କମ୍ପ୍ଲେନ୍ଟା ସେଇପାଇଁ ଦେଲେ ନା ବୋଧେ। ଠିକ୍ ଅଛି। ତାପରେ କାଲି ଆସିକି କହୁଛନ୍ତି 1:30 ବାଜିଲାଣି, ତମେ ଯାଇକି ଆଣିବ ସେଠୁ। ଏ କଥା କହିଛନ୍ତି? କାଲି କହିକି ଯାଇ କିଏ କହିଗଲେ? ସେ ଯେଉଁ କାଶୀଚନ୍ଦ୍ର। ଓକେ ଓକେ ଓକେ, ଠିକ୍ ଅଛି। କହିଲେ ତମେ ଯାଇ ତମ ଖାଦ୍ୟ ନେଇ ଆସିବ। ଓକେ। ଆମେ କହିଲେ ଆମର 1:30 ବେଲେ ଆମେ ଖାଇସାରିଲୁଣି, ଆମେ କାହିଁକି ଯିବୁ ଆଉ କ'ଣ ପାଇଁ? ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ତାହେଲେ 2 ଦିନ ହେଲା ଆସିନି ଖାଦ୍ୟ। ହଉ, ସରକାର ଏବେ କରିଛି ଯେ ପ୍ରତି ଘରେ 2 ଟାଇମ୍ ଲେଖା ଖାଇବା ଦେବା ପାଇଁ। ଗୋଟେ ହେଉଛି ମାନେ ଆମର ଲଞ୍ଚ ଟାଇମ୍, ମାନେ 12ଟା-1 ବେଳେ, ଆଉ ଗୋଟେ ହେଉଛି ସନ୍ଧ୍ୟା ଟାଇମ୍। ଯେଉଁ ସରପଞ୍ଚ ଆମର ସରପଞ୍ଚ ନିହାତି ଆସି ବୁଝିବା କଥା, କ'ଣ ପାଇଁ ତମର ଅସୁବିଧା ହେଲା, ତମେ କାହିଁକି ସେ ଝଗଡ଼ା କରିକି ଆସିଲ, କାହିଁକି ତମେ ଖାଦ୍ୟ ପାଉନା। ସେ ଏପର୍ଯ୍ୟନ୍ତ ବି ମୋ ଘର ପାଖକୁ ଆସ। ଯଦି ସରପଞ୍ଚ ଏତିକି କରୁଥାନ୍ତେ ତାହେଲେ ଆମେ ସବୁ ଆସିକି ନା ଏସବୁ କାମ କରିବାକୁ ପଡ଼ିନଥାନ୍ତା ଆମକୁ। ବୁଝିପାରିଲେ କି? ସରପଞ୍ଚ ସେତିକି କରୁନି ବୋଲି ଆମେ ଜନସାଧାରଣ ସଚେତନ କରିବା ପାଇଁ ଆସୁଛୁ। ଯାହା ପଇସା ଆସିବ ସେ ତାର ତା ହିସାବରେ ତାର। ଠିକ୍ ଅଛି, ବହୁତ ଭଲ କଥା। ଠିକ୍ ଅଛି, ବହୁତ ଭଲ କଥା। ଆମେ ଏ ଖବର ବି ଆଜି ପହଞ୍ଚାଇବୁ। ଆଉ ଯାହା ପ୍ରୋବ୍ଲେମ୍ ହେଲା, ଯେଉଁ ଖାଇବାକୁ ଦେଇନାହାନ୍ତି 2 ଦିନ, ତାର ବି ସେମାନେ କୈଫିୟତ ଦେବେ, ହେଲା କି? ଆମେ ଏଇଟା ବିଡ଼ିଓ, କଲେକ୍ଟର ଯିଏ ବି ଅଛନ୍ତି ତାଙ୍କ ସହିତ ଆମେ କଥା ହେବୁ। ଆମର ଯେଉଁ ପୁରୁଣା ବିଡି ଥିଲେ ଆମର ରତ୍ନାକର ବାବୁ, ମୁଁ ତାଙ୍କୁ ବି ଯାଇ ଜଣାଇଥିଲି। ସେ କହିଲେ ତୁ ଇଚ୍ଛା, ତୁ ଯାହା ହେଉଛି ତୁ କରେ। ମୁଁ କହିଲି ମୁଁ ଯେବେ ଆପଣ ନ ବୁଝିବେ, ମୁଁ କହିଲା ବିଡିସି କି କହ, ବିଡିସି ଆମର ଯିଏ ତାକୁ ଆସିକି ଜଣେଇନି। ସିଏ ସେଠୁ କହିଲା ମୁଁ ବୁଝିମି, ସିଏ ବି କିଛି ବୁଝିଲେ ନା। ଗଲା ମୁଁ କହିଲି ମୁଁ ଯିବି ତହସିଲଦାରଙ୍କ ପାଖକୁ, ମୁଁ ସିଧା ଡାଇରେକ୍ଟ ଯିବି, ସେଠି ଥାନା ବାଲା ବାଡ଼ାନ୍ତୁ କି ରଖନ୍ତୁ, ଯାହା କରନ୍ତୁ, ମୋର କିଛି ଡରିବାର ନାହିଁ। ମୁଁ ସିଧା। ଠିକ୍ ଅଛି, ଠିକ୍ ଅଛି। ଆପଣ କହିଲେ ଆଜି ଖାଇବା ଆସୁଛି କି ନ ଆସୁଛି, ମୁଁ ଗୋଟେ କାମ କରନ୍ତୁ, ମୋ ନମ୍ବରଟା ରଖନ୍ତୁ। ମୋ ନମ୍ବର ରଖିକିନା ମୋତେ ଗୋଟେ କଲ୍ କରିବେ ଯେ ନ ଆସି ପହଞ୍ଚିଲେ। ଆମର ସାର୍ ବାଲାନ୍ସ ନାହିଁ ମୋବାଇଲରେ, ଆମେ ପକେଇ ପାରୁନୁ, କେଉଁଠି ଯାଇପାରୁନୁ। ଠିକ୍ ଅଛି, ଏଠି କେଉଁ ପିଲାଙ୍କୁ ବି କହିଲେ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା କି? ଏଠି ବି କେଉଁ ପିଲାଙ୍କୁ କହିବେ, ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି, ସେ କରିଦେବେ। ଆଉ ଜଣେଇବେ ମୋତେ, ଆଉ ଯାହା ଖାଇବା କେମିତି ନ ଦେବେ ଆମେ ଦେଖିବୁ ସେଇଟା। ବୁଝିପାରିଲେ? ଗୋଟେ କଥା ଶୁଣନ୍ତୁ, ଗୋଟେ ଛାଡ଼ିବାଟା ବଡ଼ କଥା ନୁହେଁ। ଗୋଟେ କଥା ହେଉଛି, ଯେଉଁଟା ଲୋକଙ୍କର ହକ୍ ସେଇଟା କାହିଁ ମିଳିବନି ଲୋକଙ୍କୁ? ଏରକମ ବାତ୍ୟା ହେଲା, ଆମେ ଏ ଘର ଗଛ ପଡ଼ିବ ବୋଲି ହଲିଲା, ଆମେ ଡରିକି ଯାଇକି ରହିନୁ ସ୍କୁଲ ଘରେ।